ଆଜି ରାତିରେ ଝିଅ କହିଲା କି ମାମା, କିଛି ଝୋଳ ତରକାରୀ ବନେଇବ, ମୁଁ ଭଜା ଦେଇକି ରୁଟି ଖାଇପାରୁନାହିଁ। ମୁଁ କହିଲି, ହଁ ନା, ହଉ ତାହେଲେ ଠିକ୍ ଅଛି। ସେଇଟା ବି ତ ସତ କଥା। ହେଲେ ପାଟିକୁ ଏବେ ଆମର ଟେଷ୍ଟିଂ ଲାଗୁନି, କାହିଁକି ନା ସମସ୍ତଙ୍କ ଦେହ ଟିକେ ଟିକେ ଖରାପ ଅଛି। ଆଉ ସେ ମୁଁ ଭାବିଲି ବୋଧେ ମୁଁ ରୋଷେଇ କରିବା ଭୁଲି ଯାଇଛି। ଭାବିଥିଲି ଆଜି ତରକାରୀ ଭଲ ବନେଇବି, ହେଲେ କ'ଣ ହେବ, ପିଆଜଟାକୁ ଟିକେ ହାଲକା ପୋଡ଼ିଦେଲି। ଯାହା ବି ହେଇଥାଉ, ଝୋଳ ତରକାରୀ ହେଲେ ହେଲା ଆଉ ଟିକେ ଟେଷ୍ଟ ହେଲେ ଗଲା ଆଉ। କିନ୍ତୁ ଦିନେ ଝିଅ ମୋତେ ଏମିତି କହିଲା କି ମଝିରେ ମଝିରେ କହିବ କି ଯେଦିନ ଟିକେ କିଛି ସାଧା ସିଧା ସିମ୍ପଲ୍ ତରକାରୀ ବନେଇଥିବି, ତ ଝିଅ କହିବ, ମାମା, ତରକାରୀଟା ଭଲ ଲାଗୁନି, ମୁଁ ଖାଇବିନି। ମୁଁ ତାକୁ ଦିନେ କହିଲି କି ସବୁଦିନ କୌଣସି ଜିନିଷରେ ଏମିତି ଖାଇବା ବାଛନ୍ତିନି, କାହିଁକି ନା ଦିନେ ନା ଦିନେ ଆମକୁ ଖାଇବା ବି ନ ମିଳିପାରେ। ତେଣୁକରି ଭଲ ହଉ ଖରାପ ହଉ, ସବୁବେଳେ ଖାଇତେ ପଡ଼ିବ। ସବୁବେଳେ ତ ଟେଷ୍ଟି ଖାଇବା ଖାଇ ହେବନି ନା, ତ କିଛି ନା କିଛି ସିମ୍ପଲ୍ ତରକାରୀ ବି ଖାଇବା ପାଇଁ ପଡ଼ିବ। ଆଉ ସବୁବେଳେ ମସଲା ମସଲି ଖାଇଲେ ଦେହ ଖରାପ ତ ନିହାତି ହେବ। ତାପରେ ହଜବେଣ୍ଡକୁ ବି ଆଜି ଦେଇଦେଲି ମଟର ତରକାରୀ, କାହିଁକି ନା ବହୁତ ଦିନ ହେଲାଣି ତାଙ୍କୁ, ବହୁତ ଦିନ ମତଲବ 3-4 ଦିନ ହେବ, ମୁଁ ତାଙ୍କୁ ଭଜା, ରୁଟି, କ୍ଷୀର ଏମିତି ହିଁ ଦେଇଦେଉଛି। ଝିଅ ତ ମୋର କ୍ଷୀର ରୁଟି ଖାଏନି, ତାକୁ ଆଜି ମଟର ତରକାରୀ ରୁଟି ଦେଇଦେଲି।